ବର୍ଷା କାରଣରୁ ଟିମ୍ ଇଣ୍ଡିଆ ସଂକଟରେ ପଡ଼ିବ ନା ଫାଇଦାରେ ରହିବ? ପୁଣି ଥରେ ଏସିଆ କପ୍ରେ ବର୍ଷା ସାଜିଛି ବାଧକ। ପୂର୍ବରୁ ଭାରତ ପାକିସ୍ତାନ ଗ୍ରୁପ୍ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିବା ବେଳେ ସୁପର 4ରେ ମଧ୍ୟ ବର୍ଷା ହୋଇଛି। ପାକିସ୍ତାନ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ଭାରତ 24.1 ଓଭରରେ 2ଟି ୱିକେଟ୍ ହରାଇ 147 ରନ୍ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 56 ଓ ଶୁଭନ ଗିଲ୍ 58 ରନ୍ କରି ଆଉଟ୍ ହୋଇଯାଇଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟରେ ଅଧିକାଂଶ ସମୟରେ ବର୍ଷା ବାଧକ ସାଜୁଥିବା ଦେଖାଯାଉଛି। ଗତଥର ବର୍ଷା କାରଣରୁ ଉଭୟ ଭାରତ ପାକିସ୍ତାନ 1-1 ପଏଣ୍ଟ ଭାଗ କରିନେଇଥିଲେ। ଆଜି ଯଦି ବର୍ଷା ନ ଛାଡ଼େ ତେବେ ପୁଣି ଦୁହେଁ ପଏଣ୍ଟ ଭାଗ କରିବେ। ଯଦି ବର୍ଷା କିଛି ସମୟ ପରେ ଛାଡ଼ିଯାଏ ତେବେ ଓଭର ହ୍ରାସ କରାଯାଇପାରେ। ଏପରିକି ପାକିସ୍ତାନକୁ ମଧ୍ୟ କିଛି ରନ୍ ଟାର୍ଗେଟ୍ ଦିଆଯାଇପାରେ। ଏଭଳି ସ୍ଥିତିରେ ଟାର୍ଗେଟ୍ ଭାରତ ପାଇଁ ସଙ୍କଟ ସୃଷ୍ଟି କରିପାରେ, କାରଣ କମ୍ ଓଭରରେ କୌଣସି ଛୋଟ ଟାର୍ଗେଟ୍ ପିଛା କରିବା ଅଧିକାଂଶ ଟିମ୍ ପାଇଁ ଅପେକ୍ଷାକୃତ ସହଜସାଧ୍ୟ ହୋଇପାରେ। ଆଜିର ମ୍ୟାଚ୍କୁ ଛାଡ଼ି ସୁପର 4ର ଆଉ 3ଟି ମ୍ୟାଚ୍ ବାକି ଅଛି। ଆସନ୍ତା 12ରେ ଇଣ୍ଡିଆ ଶ୍ରୀଲଙ୍କା, 14ରେ ପାକିସ୍ତାନ ଶ୍ରୀଲଙ୍କା ଓ 15ରେ ଇଣ୍ଡିଆ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ମଧ୍ୟ ବର୍ଷା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ବର୍ଷା ପାଇଁ ପଏଣ୍ଟ ଭାଗ ହେବା ପରିସ୍ଥିତି ସୃଷ୍ଟି ହୋଇପାରେ। ନଚେତ ଅଳ୍ପ ସମୟ ବର୍ଷା ହୋଇ ମ୍ୟାଚ୍ ପୁଣି ଥରେ ଆରମ୍ଭ ହେଲେ ତାହା ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ଦଳକୁ ଫାଇଦା ଦେଇପାରେ, କାରଣ ଏଭଳି ସ୍ଥିତିରେ କମ୍ ଓଭରରେ ରନ୍ ଟାର୍ଗେଟ୍ ଦିଆଯାଇଥାଏ। ପଏଣ୍ଟସ୍ ଟେବୁଲରେ ଏବେ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ସହ 1.051 ନେଟ୍ ରନ୍ ରେଟ୍ ହାସଲ କରିଛି। ସେହିପରି ଶ୍ରୀଲଙ୍କା ମଧ୍ୟ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ସହ 0.420 ନେଟ୍ ରନ୍ ରେଟ୍ ହାସଲ କରିଛି। ବାଂଲାଦେଶ 2ଟି ମ୍ୟାଚ୍ରୁ 2ଟି ପରାଜୟ ବରଣ କରି 0 ପଏଣ୍ଟ ସହ -0.749 ରନ୍ ରେଟ୍ରେ ରହିଛି। ଅନ୍ୟପକ୍ଷରେ ଆଜି ଭାରତ ସୁପର 4ରେ ତା'ର ପଏଣ୍ଟ ରନ୍ ରେଟ୍ ଖୋଲିବାକୁ ଯାଉଛି।